ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକ ହଣ୍ଡପାଥାନା ଅନ୍ତର୍ଗତ ନୁନୁକାପସି ଗ୍ରାମ ପଞ୍ଚାୟତର ବୈଷ୍ଣବ ସାହିର କଇତା ମୁଣ୍ଡା ଏବଂ ନରେନ୍ଦ୍ର ମୁଣ୍ଡାଙ୍କ ତିନି ବଖରା ଚାଳଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ରାତି ପ୍ରାୟ ଗୋଟାଏ ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା, ଫଳରେ ଧାନ ଲୁଗାପଟା ଇତ୍ୟାଦି ଜଳିଯାଇଛି। ପରିବାର ଲୋକେ ଏବଂ ସାହି ପଡ଼ିଶା ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିସାରିଥିଲା। ସକାଳୁ ନୁନୁକାପସି ସରପଞ୍ଚ ଦୀପ୍ତିମୟୀ ସାହୁ ଏବଂ ସମିତି ସଭ୍ୟା ମାନସୀ ପ୍ରଧାନ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ପରିବାରକୁ ଦେଇଥିଲେ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମ୍ୟାବ ଟିଭି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତର ଗୋପୀବଲ୍ଲଭପୁରଠାରେ ନାଲକୋର ଉତ୍କଳ ଡି ଓ ଇ କମ୍ପାନୀ ପକ୍ଷରୁ ପ୍ରସ୍ତାବିତ ଖଣି ଅଞ୍ଚଳରେ ଘରୋଇ କମ୍ପାନୀ ଦ୍ୱାରା ମାଟି ଓ କୋଇଲା ଖନନ କାର୍ଯ୍ୟ କରାଯାଉଛି, ଫଳରେ ନାଣ୍ଡିଛୋଡ଼ କ୍ଷତିଗ୍ରସ୍ତ ପ୍ରଜାମାନେ ଖଣି ଅଞ୍ଚଳରେ ଖନନ କାର୍ଯ୍ୟକୁ ବିରୋଧ କରି ବନ୍ଦ କରିବା ସହିତ ଧାରଣାରେ ବସି ରହିଥିଲେ। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ବାଟ ବାହାରି ପାରିନଥିଲା। କ୍ଷତିଗ୍ରସ୍ତ ପ୍ରଜାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଜମିହରା ପ୍ରଜା ତାଙ୍କର କ୍ଷତିପୂରଣ ରାଶି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରି ନାହାନ୍ତି, କିମ୍ବା ନାଲକୋ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ପ୍ରଦାନ କରିନାହାନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଜିଦି ଧରି ବସିଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଧାରଣା ଦେବାରୁ କମ୍ପାନୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଧାରଣାକାରୀଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ କିଛିଦିନ ପୂର୍ବେ ପ୍ରାୟ 40 ଜଣ ପୁରୁଷ ଓ ମହିଳାଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୁଣି ଆଜି ମହିଳାମାନେ ଧାରଣା ଦେଇଥିବା ବେଳେ ପୋଲିସ 10-15 ଜଣ ମହିଳାଙ୍କୁ ଉଠାଇ ଆଣିବା ସହ ଧାରଣାସ୍ଥଳରେ ଥିବା ଅସ୍ଥାୟୀ ପାଲଭିଡ଼ା ଘରକୁ ଭାଙ୍ଗିବା ସହ ଧାରଣାସ୍ଥଳରୁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଜୋର ଜବରଦସ୍ତ ପୋଲିସ ଓ ପ୍ରଶାସନ ଦ୍ୱାରା ତଡ଼ି ଦିଆଯାଇଥିବା ବେଳେ ଏହାପରେ ବର୍ଷା ହୋଇଥିବାରୁ ବେସାହାରା ହୋଇ ରାସ୍ତାରେ ଭିଜୁଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।